ଲୋକସଭା ହେଉ କି ବିଧାନସଭା, ବାଚସ୍ପତିଙ୍କ ପଦର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେହେତୁ ଏଥର ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର କରିଛି, ଏବେ ଅଧିକ ଚର୍ଚ୍ଚାର ବିଷୟ ପାଲଟିଥିଲା ସରକାରରେ କିଏ ହେବ ବାଚସ୍ପତି। ପୂର୍ବରୁ ବିଜେଡି ସରକାରରେ ବାଚସ୍ପତିଙ୍କ ଦାୟିତ୍ୱ ବିଧାୟିକା ପ୍ରମିଳା ମଲ୍ଲିକ ତୁଲାଉଥିବା ବେଳେ ଏବେ ତାଙ୍କ ଜାଗା ନୟାଗଡ଼ ଜିଲ୍ଲା ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ମିଳିଛି। ଏବେ ଆସନ୍ତୁ ଜାଣିବା କାହିଁକି ବାଚସ୍ପତିଙ୍କ ପଦ ଏତେ ଗୁରୁତ୍ୱ ହୋଇଥାଏ। ତେବେ ଯେତେବେଳେ ବିଧାନସଭାରେ କୌଣସି ବିବାଦ ସ୍ଥିତି ଉପୁଜେ, ସେତେବେଳେ ବାଚସ୍ପତିଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହୋଇଥାଏ। ବିଧାନସଭାରେ ସବୁଠାରୁ ପ୍ରମୁଖ ବ୍ୟକ୍ତି ବାଚସ୍ପତି ହୋଇଥାନ୍ତି, ତାଙ୍କ ମଞ୍ଜୁରୀ ବିନା କିଛି ବି ହୋଇପାରିବ ନାହିଁ। ବାଚସ୍ପତିଙ୍କୁ ବିଧାନସଭାର ମର୍ଯ୍ୟାଦା ଓ ବ୍ୟବସ୍ଥା ବଜାୟ ରଖିବାକୁ ପଡ଼ିଥାଏ। ଯଦି ଏପରି ନ ହୁଏ ତେବେ ସେ ସଭାକୁ ସ୍ଥଗିତ ରଖିପାରିବେ କିମ୍ବା ନିଲମ୍ବନ କରିପାରିବେ। ଏହାଛଡ଼ା ମର୍ଯ୍ୟାଦା ଉଲ୍ଲଂଘନ କରିଥିବା ସାଂସଦ ବା ବିଧାୟକଙ୍କୁ ବି ବାଚସ୍ପତି ନିଲମ୍ବନ କରିପାରିବେ। ଯଦି ଆମେ ସୁରମା ପାଢ଼ୀଙ୍କ ବିଷୟରେ କହିବା, ସେ ଏଥର ରଣପୁର ବିଧାନସଭା ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପଣ୍ଡାଙ୍କୁ ସେ ପ୍ରାୟ 15,000 ଭୋଟରେ ହରାଇଥିଲେ, ଆଉ ରାଜନୀତିରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତେବେ ସେ ବାଚସ୍ପତିଙ୍କ ଦାୟିତ୍ୱ ଠିକ୍ ଭାବେ ତୁଲାଇ ପାରିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।